ଏ ଦୁନିଆରେ ଆଗକୁ ବଢ଼ିବାକୁ ହେଲେ ବହୁତ ଲୋକ ବହୁତ ନିନ୍ଦା ଅପମାନ କରିଥାନ୍ତି। କିନ୍ତୁ ଭାଇ, ଯଦି ଆମେ ସେହି ନିନ୍ଦା ଅପମାନକୁ ବରଦାସ୍ତ ନ କରିପାରିବା ତ ଆଗକୁ ଜମା ବଢ଼ିପାରିବା ନାହିଁ। ଏଠି ଲୋକେ କୁହନ୍ତି, ଇଏ ବହୁତ ଗରିବ ପିଲା, ଇଏ କିଛି ବି କରିପାରିବ ନାହିଁ, ୟା ଦ୍ୱାରା କିଛି ବି ହେଇପାରିବ ନାହିଁ, ୟାର ଔକାତ ନାହିଁ ଆମମାନଙ୍କ ସହ କଥା ହେବା ପାଇଁ। ଏମିତି ଅନେକ କଥା କହନ୍ତି। ଭାଇ, ସେହି ଧନୀ ଘର ଆଉ ସେହି ବଡ଼ ବଡ଼ିଆ ଲୋକଙ୍କର କଥା ଶୁଣିଲେ ଆଜି ବି କାନ ତାଜା ହୋଇଯାଏ। କିନ୍ତୁ ସେମାନେ ହଜାର ଥର ମେଡ଼ିକାଲ ଯାଆନ୍ତି। କିନ୍ତୁ ଆମ ଗରିବ ପିଲାମାନେ ଋତୁ ପରେ ଋତୁ ଗଡ଼ିଯାଏ, ହେଲେ ମେଡ଼ିକାଲ ମୁଖ ସେ ଦେଖନ୍ତିନି। ଭାଇ, ଏଠି ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ସବୁ କଥାରେ ସେହି ଗରିବ ପିଲା ହିଁ ମୁଣ୍ଡ ପାତି ସହିଥାଏ। ଆଉ ଭଗବାନ ସବୁବେଳେ ସେହି ଗରିବ ପିଲାଙ୍କ ଗୁହାରି ହିଁ ଶୁଣିଥାନ୍ତି। ଏଠି ଦୁଃଖରେ ସମସ୍ତେ ରୁହନ୍ତି, ଖୁସିରେ ବି ସମସ୍ତେ ରୁହନ୍ତି। କିନ୍ତୁ ଦୁଃଖ ସମସ୍ତଙ୍କୁ ଆସେ କିଛି ଶିକ୍ଷା ଦେବା ପାଇଁ। ଅନେକ ଲୋକ କହନ୍ତି, ଆବେ ତୁ ଯେମିତି ଚଳୁଛୁ ନା, ତୋତେ ଦେଖିଲେ ଆମକୁ ଘୃଣା ଲାଗୁଛି। କିନ୍ତୁ ଭାଇ, ସତରେ ସେ କ'ଣ ସେମିତି ଚଳୁଛି? ଖାଇବାକୁ ଦୁଇ ମୁଠା ଦାନା ତ ସେ ପାଉଛି ନା? ପିନ୍ଧିବାକୁ ଖଣ୍ଡେ କପଡ଼ା ତ ସେ ପିନ୍ଧିଛି ନା? ହେଲେ ବି ତାକୁ ଲୋକେ ଏତେ କାହିଁକି ନିନ୍ଦା ଅପମାନ କରୁଛନ୍ତି? ମଣିଷର ପ୍ରକୃତି ମଲା ପରେ ଛାଡ଼େ। ସେମିତି ଏ ଧନୀମାନେ ଯେତିକି ଭୋଗୁଥିବେ, ସେତିକି ସେମାନେ ଗରିବକୁ କହୁଥିବେ। ହେଲେ ବି ସେମାନେ ସୁଧୁରିବାକୁ ଚେଷ୍ଟା କରନ୍ତି ନାହିଁ। ସାଙ୍ଗମାନେ, ନିଜ ମନର କଥା କହୁଛି। ଯଦି ଭିଡ଼ିଓଟି ଭଲ ଲାଗେ ନା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ।